ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ତେଣୁ ଆପଣ ସମସ୍ତଙ୍କୁ ଏହି ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ଏହି ଦିନ ମହାପ୍ରଭୁ ଜଗନ୍ନାଥ ନିଜ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଦେବ ବଳଭଦ୍ର, ଦେବୀ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି। ଶ୍ରୀଅଙ୍ଗରେ ଝରିଯାଏ 108 ଗରା ସୁବାସିତ ଜଳ। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର 108 ଗରାରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଏହି ଦିନ ମହାପ୍ରଭୁ ଏକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସିଏ ହେଉଛି ଗଜ ଉଦ୍ଧାରଣ ବେଶ ବା ଗଜାନନ ବେଶ। ତେଣୁ ଗଜାନନ ବେଶ ଦେଖି ଦର୍ଶନ କରି ଏହି ଦୁର୍ଲଭ ବେଶକୁ ଦର୍ଶନ କରି ଭକ୍ତମାନେ ଏହି ଦିବସରେ ପ୍ରଭୁଙ୍କଠୁ ଖୁବ୍ ଆଶୀର୍ବାଦ ଲାଭ କରିଥାନ୍ତି। ଏବଂ ଏହି ଦିବସ ପରେ ମହାପ୍ରଭୁ ଜ୍ୱରରେ ପଡ଼ିଥାନ୍ତି। ତେଣୁ ଜାଣିନେବା ଚତୁର୍ଦ୍ଧା ମୂର୍ତ୍ତି କେତେ ଗରାରେ ସ୍ନାନ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥ 35 ଗରାରେ ସ୍ନାନ କରିଥାନ୍ତି। ମହାପ୍ରଭୁ ବଡ଼ ଭାଇ ବଳଦେବ ବଳଭଦ୍ରଜୀ ଅଛନ୍ତି, ସେ 33 ଗରାରେ ସ୍ନାନ କରିଥାନ୍ତି। ଏବଂ କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଦେବୀ ସ୍ନାନ କରିଥାନ୍ତି 22 ଗରାରେ। ସଭା ଶେଷରେ ପରିଶେଷରେ ଚକ୍ରରାଜ ସୁଦର୍ଶନ ରହିଲେ 18 ଗରାରେ ସ୍ନାନ କରିଥାନ୍ତି। ମିଶିକି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ସମସ୍ତଙ୍କର ଗରା ମିଶିକି ହେଲା 108 ଗରା। ଏହାପରେ ମହାପ୍ରଭୁ 15 ଦିନ ଜ୍ୱରରେ ପୀଡ଼ିତ ଥାନ୍ତି। ବୈଦ୍ୟମାନେ ତାଙ୍କୁ ଚିକିତ୍ସା କରିଥାନ୍ତି ଏବଂ ସେହି 15 ଦିନ ଯାକ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି 15 ଦିନ ମଧ୍ୟରେ ପଟିଦିଅ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିରରେ ପଟିଦିଅଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ପଟିଦିଅ ଦର୍ଶନ ଦିଅନ୍ତି ଏବଂ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥାନ୍ତି। ଏହାପରେ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ ମିଳିବାରୁ ଭକ୍ତମାନେ ପୁରୀରୁ 20 କିଲୋମିଟର ଦୂରରେ ଅବସ୍ଥିତ ବ୍ରହ୍ମଗିରି ଅଞ୍ଚଳରେ ଥିବା ଅଲାନାଥ ମନ୍ଦିରରେ ପ୍ରଭୁ ଅଲାନାଥଙ୍କର ଦୁର୍ଲଭ ବେଶକୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତି। ତେଣୁ ଆପଣମାନେ ମଧ୍ୟ ଏହି 15 ଦିନ ମଧ୍ୟରେ ମହାପ୍ରଭୁ ଅଲାନାଥଙ୍କର ଦର୍ଶନ କରିଥାନ୍ତୁ, ମହାପ୍ରଭୁଙ୍କ ଦୁର୍ଲଭ ବେଶକୁ ଦର୍ଶନ କରିଥାନ୍ତୁ ଏବଂ ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତୁ। ରହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।